ବାର୍ଯ୍ୟବାନ କରୁଛନ୍ତି। ଅନନ୍ତ ଆକାଶର ନୀଳ ନୀଳାଭ ସ୍ୱର୍ଣ୍ଣାଭ ମେଘ ମେଦୁରିତ ତାରି ଭିତରେ ଖରାର ରୌଦ୍ରତାପ ଆଉ ତାରି ଭିତରେ ଆମରେ ନୀଳାଦ୍ରି ନାୟକ ନୀଳାଚଳ ଶିଖଣ୍ଡ ମୌଳ ବିହାରୀ ମହାପ୍ରଭୁ ନୀଳା କରିଛନ୍ତି। ଆପଣ ସଂସାରର ସମସ୍ତ ଦୁଃଖ ରଥରେ ଆପଣ ବିରାଜମାନ ହୋଇ ସକଳ ଇନ୍ଦ୍ରିୟ ଗୁଡ଼ିକ ଚଳମାନ କରନ୍ତୁ। ହେ ଭଗବାନ, ଆପଣ ଏ ବ୍ରହ୍ମାଣ୍ଡର ନାୟକ, ମୋ ଜୀବନର ନାର ଆପଣ ହେଉଛନ୍ତି ଏକମାତ୍ର ନାଉରୀ ପ୍ରଭୁ। ମୁଁ ଆପଣଙ୍କ ଛଡ଼ା ସଂସାରର ସମୁଦ୍ରରୁ ପାର କେମିତି ହେବି ମହାବହୁ। ଜଗତର ଜଞ୍ଜାଳରେ ଜୀବନର ଜହରର ଜ୍ୱାଳା ଶଙ୍ଖନାଭି ମଣ୍ଡଳରେ ବିସ୍ମୟ ବିଗ୍ରହ ବିଶ୍ୱାସର ଭିନ୍ନ ଭିନ୍ନ ବର୍ଣ୍ଣମାଳା ଭିନ୍ନ ଭିନ୍ନ ବର୍ଣ୍ଣମାଳା। ଏଇ ଯେଉଁ ଦୁଇଟି ଚକା ଆଖି ଦୃଶ୍ୟମାନ ହେଉଛନ୍ତି ନୀଳାଚଳ ନିବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ଆସୁନାହାନ୍ତି ଯେ ଦୁଇ ପାର୍ଶ୍ୱରେ ବ୍ରହ୍ମା ଆଉ ଇନ୍ଦ୍ର ସ୍ତବସ୍ତୁତି କରୁଛନ୍ତି। ଜଗନ୍ନାଥଙ୍କର ଏ ମାନବୀୟ ଲୀଳାର ପ୍ରକାଶ, ଏ ଲୀଳାର ଆଉ ବ୍ରହ୍ମାଣ୍ଡର କେଉଁଠି ନାହିଁ ମହାପ୍ରଭୁ। ଆଉ ଏ ଶରୀର ପାଲଟି ଯାଉ ଶ୍ରୀମନ୍ଦିର, ଆଉ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ପାଲଟି ଯାଉ ମୋର ହୃଦକନ୍ଦର। ଏଇ ହୃଦକନ୍ଦରରେ ଆପଣ ବିରାଜମାନ ହୋଇଛନ୍ତି, ଆଉ ଆପଣ ହିଁ ଏ ଚଳମାନ ଶକ୍ତିକୁ ଚାଳିତ କରୁଛନ୍ତି ପ୍ରଭୁ। ଦୁଇଟି ଚକ୍ଷୁ ମୋର ପାଲଟି ଯାଉ ଆଲଟା ଆଉ ଚାମର, ପ୍ରତିନିତ୍ୟ ସେବା କରୁ ଦାସର ଭାବ ନେଇ ସେବା କରୁ। ଆପଣ କାହିଁକି ଯାଉଛନ୍ତି ନା ପତିତ ଜନକୁ ଉଦ୍ଧାର କରିବା ପାଇଁ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।